ସାଙ୍ଗମାନେ, ଗୋଟେ ସୁନ୍ଦର ଗପଟେ କହିବି। ଆଉ ଏ ଗପରୁ ତୁମେ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ତାକୁ ମୁଁ ପିନ୍ କରିବି। ଗୋଟେ ଦିନ ଗୋଟେ ବେପାରୀ ଆସିକି ଗୋଟେ ଗାଁରେ ପହଞ୍ଚିଲା। କହିଲା, ମୋତେ ମାଙ୍କଡ଼ କିଣିବାର ଅଛି। ଯେଉଁ ମଣିଷ ମୋତେ ମାଙ୍କଡ଼ ଦେବ ନା, ପ୍ରତି ମାଙ୍କଡ଼ ପିଛା ମୁଁ 10,000 ଟଙ୍କା ଦେବି। ଗାଁ ଲୋକମାନେ ଖୁସି ହେଇଗଲେ। ଗଲେ, ଗାଁରେ ଯେତେ ମାଙ୍କଡ଼ ଥିଲେ ସବୁ ଧରି ଆଣିଲେ ଆଉ ସେ ବେପାରୀକି ଦେଇକି 10,000 ଟଙ୍କା ଲେଖା ନେଇଗଲେ। ନେକ୍ସଟ ଦିନ ବେପାରୀ କହିଲା, 20,000 ଟଙ୍କା, ପ୍ରତି ମାଙ୍କଡ଼ ପିଛା 20,000 ଟଙ୍କା ଦେବି। ଲୋକମାନେ କ'ଣ କଲେ? ଜଙ୍ଗଲକୁ ଗଲେ, ଜଙ୍ଗଲ ପୁରା ସଫା କରିଦେଲେ। ଯେତେ ମାଙ୍କଡ଼ ଥିଲା ଜଙ୍ଗଲରେ ସବୁ ଧରି ଆଣିଲେ, 20,000 ଟଙ୍କା ଲେଖା। ନେକ୍ସଟ ଦିନ ବେପାରୀ କହିଲା, 50,000 ଟଙ୍କା, ଯିଏ ମୋତେ ମାଙ୍କଡ଼ ଦେବ ନା, ମୁଁ 50,000 ଟଙ୍କା ଲେଖା ଦେବି। ତ ଲୋକମାନେ ବହୁତ ଖୋଜିଲେ, କିନ୍ତୁ ମାଙ୍କଡ଼ ଆଉ ପାଇଲେନି। ହଠାତ୍ ଗୋଟେ ଲୋକଟେ ଦୌଡ଼ି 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 ଆସିକି କହିଲା କି, ଜାଣିଛ, ହାଟରେ 40,000 ଟଙ୍କା ଲେଖା ମାଙ୍କଡ଼ ବିକା ହେଉଛି। ଆମେ ଯଦି ସେଠୁ 40